କମ୍ବିଂ ଅପରେସନ୍ ବେଳେ ଟକେରୀଗୁଡ଼ା ଜଙ୍ଗଲରୁ ଜୀବନ୍ତ ଲ୍ୟାଣ୍ଡମାଇନ୍ ଉଦ୍ଧାର କଲା 99 ବାଟାଲିୟନ୍ ବିଏସ୍ଏଫ୍। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକରେ ଗତକାଲି ବିଭିନ୍ନ ଜାଗାରେ ମାଓ ପୋଷ୍ଟର ସହ କେକେବିଏନ୍ ତରଫରୁ ଫିରିଙ୍ଗିଆ ଥାନାପୋଡ଼ି ଘଟଣାରେ ନିରୀହ ଲୋକଙ୍କୁ ଜେଲ୍ ପଠାଇବାକୁ ବିରୋଧ କରି ଏବଂ ଗଞ୍ଜେଇ ଚାଷ ଅଞ୍ଚଳର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରୁଥିବାରୁ ଚାଷକୁ ମାନ୍ୟତା ଦେବା ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କେକେବିଏନ୍ ମାଓ ସଂଗଠନ। ଏହି ଘଟଣାକୁ ନେଇ ସାରିଙ୍ଗିଆଠାରେ ଥିବା 99 ବାଟାଲିୟନ୍ ବିଏସ୍ଏଫ୍ ଗତକାଲିଠାରୁ ଟକେରୀଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ୍ ଜୋରଦାର କରିଥିଲା। ଗତକାଲି ରାତି ହୋଇଥିବାରୁ ଆଜି ସକାଳେ 8ଟା ସମୟରେ ଟକେରୀଗୁଡ଼ା ଜଙ୍ଗଲରୁ 2 ଲିଟର ଟିଫିନ୍ ବକ୍ସ, 50 ଗ୍ରାମ ଜେଲେଟିନ୍, 6 ଭୋଲ୍ଟ କସ୍ମୋସ୍ ବ୍ୟାଟେରୀ, ଗୋଟିଏ ଡିଜେଲ୍ ବ୍ଲେଡ୍ ଟେପ୍ ସହ ଜୀବନ୍ତ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି। ଅନ୍ୟପଟେ ବିଏସ୍ଏଫ୍ ଯବାନମାନେ କୌଣସି ସୂତ୍ରରୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିବା ଖବର ପାଇଥିଲେ। ତେବେ ପ୍ରାୟ 20 ଘଣ୍ଟାରୁ ଉର୍ଦ୍ଧ୍ୱ ଅପରେସନ୍ ପରେ ଲ୍ୟାଣ୍ଡମାଇନ୍ର ସନ୍ଧାନ ପରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଅପରେସନରେ ଡଗ୍ ସ୍କ୍ୱାଡ୍ ଓ ବମ୍ ନିଷ୍କ୍ରିୟକାରୀ ଦଳ, ବିଏସ୍ଏଫ୍ ଅଧିକାରୀଙ୍କ ସହ ବିଏସ୍ଏଫ୍ ଯବାନମାନେ ସାମିଲ ଥିଲେ। ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଫିରିଙ୍ଗିଆ, ସଂଘାର ଲାଇଭ୍।